નમસ્કાર, કલ્યાણી કિચન એડ ચેનલ્કુ આપણમાનંકુ બહુત બહુત સ્વાગત। મુડીર આઉ ગોટે નૂઆ રેસીપી ચાલંતુ પ્રસ્તુત કરીબા। પ્રથમે ગોટે કડેઈરે અળ્પ સોરીષ તેલ નઈ જાઈચી, સેથીરે અળ્પ જીરા પકાઈ દેઈચી, પ્યાજ દેદેબા, તાપરે કંચા લંકા દીટા કાટીકી નઈ જાઈચી, ભુરચુઆ પત્ર કાટીકી નઈ જાઈચી, સબુતક મિશેકી ભલકે ભાજી નેબા। ଏଇଠି ପିଆଜ ଭାଜି ହେଇଗଲାଣି, ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଛୁଆଙ୍କୁ ଦେଉଥିବେ ଲଙ୍କା ଗୁଣ୍ଡ ଦେବେନି କି କଞ୍ଚା ଲଙ୍କା ବି ପକାଇବେନି। ଏଇଠି ମୁଁ ଭାଜିକି ରଖିଥିବା ଚିନାବାଦାମ ଦେଇଦେଉଛି। ଯଦି ଭଜା ବାଦାମ ନଥିବ ତ ପ୍ରଥମେ ଭାଜିଦେବେ, ତାପରେ ପକାଇବେ। ଏଇଠି ନେଇ ଆସିଲି ଦୁଇ ଗିନା ମୁଢ଼ି, ତାକୁ ଭଲରେ ଭାଜି ନେବା, ସବୁତକ ମିଶାଇକି ଗୋଳେଇ ନେବା। ଟିକେ ଚଟପଟା ସ୍ୱାଦ କରିବାକୁ ସେଥିରେ ମୁଁ ଫାଳେ ଲେମ୍ବୁ ଚୁପୁଡ଼ି ଦେଇଛି। ସବୁତକକୁ ମିଶାଇ ନେବା। ଏମିତିଆ କୁରୁମୁରିଆ ଜଳଖିଆ ସନ୍ଧ୍ୟାବେଳେ ଚା ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି ତେବେ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ଏଇଟା କେତେ କ୍ରଞ୍ଚି ଅଛି